ଭିତରେ ଶେଷ ହୋଇଛି ଚଳିତ ବର୍ଷର ଖଣ୍ଡଗିରି ମେଳା। ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି ପାଦଦେଶରେ ଆୟୋଜିତ କୁମ୍ଭମେଳା ବିଏମ୍ସିର କଟକଣା ଯୋଗୁଁ ନିରାଡମ୍ବର ଭାବେ ଶେଷ ହୋଇଛି। ମାଘ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ସହ ଶେଷ ଦିନରେ ତନ୍ତ୍ର ମନ୍ତ୍ର ହୋମ ଯଜ୍ଞ ଓ ସଂକୀର୍ତ୍ତନରେ ଫାଟି ପଡୁଥିଲା ଖଣ୍ଡଗିରି ପରିସର। କିଏ ଦର୍ଶନ କରି ଆଶିଷ ପାଇଁ ତ କିଏ ରୋଗ ଉପଚାର ପାଇଁ ବାବାଙ୍କ ପାଖରେ ଶରଣ ପଶୁଥିଲେ। ଆମେ ଯାଉଛନ୍ତି ଏଇ ଯେଉଁ ଚାରିଟି କ୍ଷେତ୍ରକୁ କୁମ୍ଭମେଳା ପାଇଁ, ସେଠି କି ପ୍ରକାରର ସେ ରାଜ୍ୟ ସରକାର ବ୍ୟବସ୍ଥା କରିଥାନ୍ତି ଯାହାକୁ ସାରା ବିଶ୍ୱ ଦେଖନ୍ତି, କିନ୍ତୁ ଆମେ କୁମ୍ଭମେଳା ନାଁ ଦେଇଛନ୍ତି ଆମେ ବା ଆମ ସରକାର ଆମ ବ୍ୟବସ୍ଥା କ'ଣ ବ୍ୟବସ୍ଥା କରିଛି ଆପଣ ସମସ୍ତେ ଦେଖନ୍ତୁ। ଯାହା କୁମ୍ଭମେଳା ନାଁ ବହନ କରିବା ପାଇଁ ଯୋଗ୍ୟ ନୁହେଁ। ଆଉ ମୁଁ ଏଠି ପ୍ରତିବର୍ଷ ଆସେ, ଆଉ ଆମର ଏଠି କ'ଣ କରନ୍ତି ସବୁ ବର୍ଷ ମନ୍ଦିରରେ ଆମର ପୂଜାରେ ଯେକୌଣସି ଯଜ୍ଞ ଆମର ହେଉଥିବା ବେଳେ ଆମର ଏଠି ନଡ଼ିଆ ଦାନ କରାଯାଏ, କିନ୍ତୁ ଏବେ ଯେହେତୁ ଏଠି କିଛି ଆଉ କିଛି ହେଉନାହିଁ ତ ସେଥିପାଇଁ ମନ ବହୁତ ଦୁଃଖରେ ରହୁଛି। ଧୁମଧାମରେ ଯଦି ହେବ ତ ବହୁତ ମନ ଖୁସି ହେଇକି ଆମେ କରିବୁ, ଆଉ ପ୍ରତିବର୍ଷ ଏଇଠିକି ଆସୁଛୁ ସେଥିପାଇଁ ଆମର ମନ ବହୁତ ଖୁସି, କିନ୍ତୁ ଏଇ ବର୍ଷ କ'ଣ 3-4 ବର୍ଷ ହେଲା ମନ ଟିକେ ଦୁଃଖରେ ରହିଛି। ବିଶ୍ୱାସ ମୁତାବକ ମାଘ ସପ୍ତମୀ ମେଳା ଅବସରରେ ଖଣ୍ଡଗିରି ପାହାଡ଼ରେ ଜପ ତପ କଲେ କୋଟି ପୁଣ୍ୟ ମିଳିଥାଏ, ଆଉ ସେଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ଋଷିକେଶ ହରିଦ୍ୱାରଠାରୁ ଆରମ୍ଭ କରି ହିମାଳୟ ପାଦଦେଶରୁ ଶତାଧିକ ସାଧୁସନ୍ତ ଖଣ୍ଡଗିରିର ବିଭିନ୍ନ ଗୁମ୍ଫା ଓ ଜଙ୍ଗଲରେ ଅବସ୍ଥାନ କରି ବିଶ୍ୱ ଶାନ୍ତି ପାଇଁ ଅଖଣ୍ଡ ଧୁନି ଚାଳିଥିଲେ। କୋଭିଡ୍ ଭିତରେ ଏଥରକ ତ ବେଶୀ ଭକ୍ତଙ୍କୁ ଆସିବାକୁ ମନା ଥିଲା, ତାପରେ ଯେମିତି ଯାତ୍ରା ହୁଏ ସେମିତି କିଛି ହେଉନଥିଲା। ନା ସେମିତି କିଛି ନାହିଁ, ଆଉ ଅପେକ୍ଷା ଅଛି ଦେଖିବା ଆଗାମୀ ସେବା ହେଉଛି କି ନ ହେଉଛି କିଏ ଜାଣିଲା, କୋଭିଡ୍ ତ ଏମିତି ଚାଲିଛି। ଆଉ ଆଶା କରୁଛନ୍ତି କି ଯଦି କୋଭିଡ୍ ଭଲ ହେଇଯାଇଥିବ ପୁଣି ଆପଣ ଆସିବୁ ପୂଜା କ'ଣ ସେଇ ମାଆଙ୍କ ପାଖକୁ ତ ଆସିବୁ। ତେବେ ଲଗାତାର ଭାବରେ 2 ବର୍ଷ ହେଲା କଟକଣା ଭିତରେ ପାଳନ କରାଯାଉଛି ଖଣ୍ଡଗିରି ମେଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।